ନମସ୍କାର ଦର୍ଶକ ବନ୍ଧୁ ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ମାନଙ୍କୁ ସ୍ୱାଗତ। କଣ ହେଲା ହସିଲ କାହିଁକି? ଏନେ ଗୋଡ ଖସିଥାନ୍ତା ଦୁମ୍ ପଡିଥାନ୍ତି। ତ ପଢିଥାନ୍ତ ଯେ କେମିତି ପଢିଥାନ୍ତ ଶୁଣ ପଢିଥାନ୍ତ ମୁଁ ସିଧା ଯାଇ ତଳେ ନାଇଁ ତମ ଉପରେ ପଡିନଥାନ୍ତି। ଆଉ ଶୁଣ ଡେମୋ ଦେଖେଇବି କି? ଏଇଠି ନାଇଁ ଡେମୋ ଗୋଡ ଏମିତି ନଳିରେ ଖସେଇଥାନ୍ତା ସିଧା ଦୁମ୍ ହେଇକି ତଳେ ପଡିଥାନ୍ତେ। ତଳେ ପଡିଥାନ୍ତି ମାନେ ବସିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଗୋଟେ ରିକ୍ୱେଷ୍ଟ, ଭିଡିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ମାତ୍ରାରେ ପଢୁଛନ୍ତି ସେ ହସୁଛନ୍ତି। ମୁଁ ଟିକେ କ୍ୟାମେରା ଟା ଯଦି ବୁଲେଇ ଦିଅନ୍ତି ଆପଣ ମାନେ ଦେଖିପାରନ୍ତେ ତାଙ୍କ ମୁକାସ, କିନ୍ତୁ ସେ କ୍ୟାମେରାକୁ ଆସିବେନି। ସେ ହଉଛି କ୍ୟାମେରା ମାନେ କଣ କ୍ୟାମେରା ପଛରେ ହିରୋ। ହଉ ତମ ହସଟା ଦେଖିବା ପାଇଁ ଦର୍ଶକ ମାନେ ସୁଯୋଗ ପାଉନାହାନ୍ତି। ହଉ ସଇଲା ସବୁ କହିଲ, ଏତେ ପ୍ରଶ୍ନ ପଚାରିବି? ପଚାରୁନ। ହଉ। ତାର ଗୋଟିଏ ସିଂହ ଅଛି ହେଲେ ସେ ଗାଈ ନୁହଁ। କୁହ ସେ କିଏ? ଗୋଟିଏ ସିଂହ ମାତ୍ର ଅଛି। ଗୋଟେ ସିଂହ? ସିଂହ ଗୋଟେ କିଏ ହେଇପାରେ? ସିଂହ ତ କାହାର ଗୋଟେ ନାହିଁ। ତାର ଗୋଟିଏ ସିଂହ ଅଛି କିନ୍ତୁ ସେ ଗାଈ ନୁହଁ। ଗୋଟିଏ ଅଛି ସେ ଗାଈ ନୁହଁ। କିଏ ସେ? ଯୋଉ କଣ ଗେଣ୍ଡା ନା ମଣିଷ? ସିଂହ ସିଂହ ଠିକ କହୁଥିଲ, ଗଣ୍ଡା। ଗଣ୍ଡା, ହଁ ହଁ ଗଣ୍ଡା। ଗେଣ୍ଡା କହୁଥିଲ, ଗଣ୍ଡା କହୁଥିଲେ, ଗେଣ୍ଡା କହୁଥିଲ। ଉତ୍ତର ଠିକ ଦେଇଛି ଟି? ହଁ ବା ଗେଣ୍ଡା। ଗେଣ୍ଡା। ନାଇଁ ଗେଣ୍ଡା ନୁହଁ, ଗଣ୍ଡା ହେଲା। ଗେଣ୍ଡା ଗେଣ୍ଡା କୋଉଠି ମିଳିଗଲେ? ମାଟି ତଳେ। ଯୋଉ ଶାମୁକା ଟାଇପ ର। ଶାମୁକା ଟାଇପ ର ଗେଣ୍ଡା? ଆରେ କାଇଁ ଦେଖିବାକୁ ଶାମୁକା କାଇଁ? ଆରେ ସେଇ ଟାଇପ ର ଖୋଳପା ଭଳିଆ ଗୋଡ କାଟିଦିଏ ସିଏ। ମାନେ ତାକୁ ଆଉ କିଛି ନାଁ ମିଳିଲା, ତା ନାଁ ଦିଆ ହେଲା ଗେଣ୍ଡା। ସେ ଗୋଡ ଶାମୁକା ହେଲେ ଗୋଟେ କାଟିଦିଏ। ବଢିଆ ନାଁ ଟା। ଶାମୁକା, ନାଁ ଟା ଭଲ ଶଙ୍ଖ, ନାଁ। ଇଏ ବଢିଆ ନା। ଏଇଟା ଗେଣ୍ଡା କାହିଁକି ନାଁ ଦିଆ ହେଲା? ସେ ଗୋଡ କାଟିଦିଏନି ପାଣିରେ ଯୋଉ ବେଶୀ। ଆଉ ଗୋଟେ ଅଛି କୋଚିଆ ତାକୁ କହନ୍ତି। ହଁ ହଁ ହଁ, ପାଣିରେ ରୁହେ। ହଁ, କାହିଁକି ଏମିତିଆ ନା ସବୁ ଅଛନ୍ତି। ହଉ ହଉ। ସେ କେଉଁ କାଠ ଯାହାକୁ କେବେ ଜଳାଯାଏ ନାହିଁ କିନ୍ତୁ ମହାପ୍ରଭୁଙ୍କ ନବକଳବରରେ କାମରେ ଆସେ? ନବକଳବରରେ? ଏଇଟା ସେଇ ସମସ୍ତେ ତ କହିଦେବେ। ଲିମ୍ବ କାଠ ତ। ଲିମ୍ବ କାଠ କହନ୍ତିନି, କହିବନି। କହିବିନି। ଲିମ୍ବ କାଠ ଏମିତି କି ନର୍ମାଲ ଲିମ୍ବ କାଠକୁ ଜାଳି ଦିଅନ୍ତିନି କି ବେଳେ ବେଳେ? ନା, ମୁଁ କେବେ ଦେଖିନି। ମୁଁ ତ ଦେଖିଛି ନା। ତାକୁ କହନ୍ତି ଦାରୁ। ଦାରୁ। ଆମ ବୋଉ ତ ଦେଖିଲେ ଆଡେଇ ଦିଏ ନା, ଚୁଲି ପାଖରେ ଯଦି ଦେଖିଦବ ସେ ପତ୍ରରେ ପଡିଥିବ, ସେ ପତ୍ରରେ ଗାଡି ଦିଏ। ଆଜି ଦର୍ଶକ ବନ୍ଧୁ ଟିକେ ଭିଡିଓ କରିବା ପାଇଁ କି ଟିକେ ମଜା ଲାଗୁଛି, କାହିଁକି ନା ପବନରେ ଟିକେ ସୁଲସୁଲି ହେଇକି ବାଜୁଛି, ଟିକେ ଭଲ ଲାଗୁଛି। ପବନରେ ସୁଲସୁଲି ହେଇ ବାଜୁଛି? କଣ ବାଜୁଛି? ମାନେ ପବନ ସୁଲସୁଲି ହଉଛି, ଭିଡିଓ କରିବା ପାଇଁ ଟିକେ ମଜା ଲାଗୁଛି। ମାନେ ପବନ ଟିକେ ଦେହରେ ବାଜୁଛି। ଆଉ ଅଲଗା ଟାଇମ ରେ ଯୋଉ ଝାଳରେ ଗାଧେଇ ପଡୁ, ବାପରେ ବାପ। ସାରୁଙ୍କୁ କହୁଛି ଟିକେ ଏସି ଟେ କିଣ, ଜମା କିଣୁନାହାନ୍ତି। ଗରିବ ଲୋକ। ଓଡିଶାର କେଉଁ ପ୍ରସିଦ୍ଧ ମନ୍ଦିରରେ ଚାରି ପ୍ରହରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ? ଓଡିଶାରେ କେଉଁ ପ୍ରସିଦ୍ଧ ମନ୍ଦିରରେ ଚାରି ପ୍ରହରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ? ଆଉଥରେ ପଡୁନ। ଓଡିଶାରେ କେଉଁ ମନ୍ଦିରରେ ଚାରି ପ୍ରହରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ? ପ୍ରହର ମାନେ ବୁଝୁଛ? ଦିନ କେତେ ପ୍ରହର? ଚାରି ପ୍ରହର। ଗୋଟେ ଦିନ, ଗୋଟେ ଦିନ 8 ପ୍ରହର। ଗୋଟେ ଦିନ 8 ପ୍ରହର। କୋଉ ମନ୍ଦିର? ପୁରୀ ମନ୍ଦିର ତ ଜମା ନୁହଁ। କାହିଁକି? ପୁରୀ ମନ୍ଦିର ତ ଗୋଟିଏ ଟାଇମ ଅବଢା ବନା ହୁଏ। ରନ୍ଧା ଖାଦ୍ୟ, ମୁଁ ଅବଢା କଥା କହିନି। ଓ ରନ୍ଧା ଖାଦ୍ୟ? ତାହେଲେ ପୁରୀ ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଚାରି ପ୍ରହର ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟେ ସକାଳ ପ୍ରହର ଖେଚୁଡି ଗୋଟେ ହୁଏ, ଅନ୍ନପ୍ରସାଦ ଗୋଟେ ହୁଏ, ପୁଣି କଣ ଗୋଟେ କଣ ସେଟା ହୁଏ, ପୁଣି ରାତିରେ ଗୋଟେ ହୁଏ।
ପୁରୀ ଜଗନ୍ନାଥ ମନ୍ଦିର। କିନ୍ତୁ ଏଇଟା ମୁଁ ଡିଟେଲ୍ସ କହିପାରିବିନି, ଡିଟେଲ୍ସ କହିବେ ଯୋଉମାନେ ସବୁ ଦର୍ଶକ ତ ଜାଣିଥିବେ ଯିଏ କହିବେ, ବିଶେଷ କରି ପୁରୀରେ ଯୋଉମାନେ ପଣ୍ଡା ଯୋଉମାନେ ଏସବୁ କାର୍ଯ୍ୟରେ ନନା ମାନେ ସବୁ ଅଛନ୍ତି, ସ୍ୱୟଂ ସମ୍ପୃକ୍ତ ସେମାନେ କହିବେ। ତମେ ଖାଲି ଜାଣିଛ। ମୁଁ ଜାଣିଛି ମାନେ ଶୁଣିକି ମୁଁ ବି ଜାଣିଛି। ଜାଣିଛି ପୁରୀ। ହଉ ନେକ୍ସଟ 4 ନମ୍ବର ବୋଧେ। ସେ କେଉଁ ପିଠା ଯାହାକୁ ହଳଦୀ ପତ୍ରରେ ରଖି ରନ୍ଧାଯାଏ? ଏଇଟା କହିଦବ, ନ କହିପାରିଲେ ଓଡିଆ ଘରର ଘରଣୀ ନୁହଁ। ଜାଣିଛି ଯେ ମତେ ମନେ ନାହିଁ। କେଉଁ ପିଠା? ପିଠା ଯୋଉ ପ୍ରଥମାଷ୍ଟମୀରେ ହଳଦୀ ପତ୍ରରେ ହୁଏ। ହଳଦୀ ପତ୍ରରେ ମଣ୍ଡା ପିଠା ତ ନୁହଁ ବୋଧେ? ମଣ୍ଡା ପିଠା। ଆଉ ସିଏ ଯଦି ମଣ୍ଡା ପିଠା, ଯଦି ଧଳା ଧଳା ଗୋଲ ଗୋଲ ମଣ୍ଡା ପିଠା ଯୋଉ, ସେ ସବୁ ଗୋଟେ ଜାତୀୟ ମଣ୍ଡା ପିଠା। ତାକୁ ହଳଦୀ ପତ୍ର ଲମ୍ବା ମଣ୍ଡା ପିଠା ଦେଖ, ତମେ ଯୋଉ ପିଠା କରୁଛ ଛଣା ପିଠା, ଲମ୍ବା ଗୋଲିଆ ଛଣା ମଣ୍ଡା, ଆଉ ତାକୁ କହନ୍ତି ଧଳା ମଣ୍ଡା, ତାକୁ କହନ୍ତି ହଳଦୀ ପତ୍ର ମଣ୍ଡା। ହଉ ନା ତ ଦେଇଦେଲ ଆଉ। ଓଡିଆ ଘର ଘରଣୀ ନା ନାହିଁ। ତାହା କଣ ଯାହାକୁ ଅଧିକ ବ୍ୟବହାର କଲେ କମିଯିବ, କିନ୍ତୁ ପଥରେ ଘଷିଲେ ବଢିଯିବ? ଅଧିକ ବ୍ୟବହାର କଲେ କମିଯିବ, କିନ୍ତୁ ପଥରରେ ଘଷିଲେ ବଢିଯିବ। ପଥରରେ ଘଷିଲେ ବଢିଯିବ। ଇଏ କୋଶ୍ଚିନ୍ ଟା ତ ମୁଣ୍ଡ ଟିଣ ହେଇଗଲା। କଣ ସାବୁନ? ଅଧିକ ବ୍ୟବହାର କଲେ କମିଯିବ, ପଥରରେ ଘଷିଲେ ବଢିଯିବ। ତମେ ଡେଲି ବ୍ୟବହାର କର ତାକୁ। ତମେ ଡେଲି ବ୍ୟବହାର କର? ଡେଲି ସର୍ଫ ନାଇଁ, ଅଧିକ ବ୍ୟବହାର କଲେ ବଢିଯିବ ସର୍ଫ? ପଥରରେ ଘଷିଲେ ବଢିଯିବ? ସିଏ ବଢିଯିବ। ଆଳୁ, ଛେନା, ପନିକିର ଦାଢ। ଡେଲି ବ୍ୟବହାର କଲେ କମିଯିବ, ପଥରରେ ଘଷିଲେ ବଢିଯିବ। ଏତିକି କହିପାରୁନ? ମୁଁ କହି ଆସୁଥିଲି ଯେ, କିନ୍ତୁ ତମ କଥାରେ ମୁଁ ଟିକେ ଅନ୍ୟମନସ୍କ ହେଇଗଲି ତ, ସେଇଥିପାଇଁ କହିପାରିଲିନି। ସବୁ ପ୍ରଶ୍ନ ଶେଷ। ଦର୍ଶକ ବନ୍ଧୁ, ଆଜିର ସମସ୍ତ କୋଶ୍ଚିନ୍ ସରିଯାଇଛି। ଆପଣ ମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭିଡିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ଟିକେ ଭଲ ପାଇବା ଦେବେ, ଆଉ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।